ତମେ ଆମର ଉତ୍ତମପୁର ଆମର ଓଡ଼ିଶାର ଯେନ୍ ଫାଇଭଟି ସଚିବ ପାଣ୍ଡିଆନ୍କେ ତମେ କେନ୍ତା ଦୃଷ୍ଟିରେ ଦେଖ୍ସ? ସେ ଜଣେ IAS ଅଫିସର ହେଇକି ଚାକିରି କରି ଆଇଛି, କିନ୍ତୁ ଆମେ ପାଣ୍ଡିଆନ୍ ଖରାପ କି ଭଲ୍ ନାଇଁ ବୋଲବା, ତାକୁ ଆର୍ ବଡ଼ ବଡ଼ IAS ଅଫିସର ବହୁତ ଅଛି। ହେଲେ ଏତେ ଜଲ୍ଦି ପାଣ୍ଡିଆନ୍ ସରକାର କେମିତି ମୁଁ ନବୀନ ପଟ୍ଟନାୟକ ପାଇଁ ମୋ ଜୀବନ ଉତ୍ସର୍ଗ କରିଦେଲି, ରିଟାୟାରମେଣ୍ଟ ହେଲି। ଯେ ର ପାଣ୍ଡିଆନ୍ ସରକାର କି ଏଇଟା ନବୀନ ସରକାର କି ବିଜୁ ସରକାର କ'ଣ ଆସିଲା? ଏଇଟା ନବୀନ ସରକାର, କିନ୍ତୁ ପାଣ୍ଡିଆନ୍ ବାବୁ ହେଉଛନ୍ତି ଫାଇଭ ଟି ମାନେ ଅର୍ଥ ପାଞ୍ଚ କପ୍ ଚାହା କି କାଣା ଯେ ଆମେ ହେଟା ବୁଝି ନାଇଁ ପାରୁ। ପାଞ୍ଚ କପ୍ ଚାହା ସେଟା ଫାଇଭ ଟି ତାର ମିନିଂ କାଣା ଯେ ସେ ଯେ ଶୁଣ ତ ମାମା, ଏନ୍ତା ପିଲାମାନଙ୍କରୁ ଇଲେକ୍ସନ୍ର କାଣା ଆଶା କରାଯିବା? ଇ ପିଲାମାନେ କହୁଛନ୍ ଗୋଟେ ଭଡ଼ାଟିଆ ପାଣ୍ଡିଆନ୍ ଆସିକରି ଆମ ଓଡ଼ିଶାରେ ରାଜନୀତି କରିବା, କାରଣ ଆମେ ଯୁବ, ଆମେ ଛୁଆ ଛାତ୍ର, ଆମେ କେନ୍କେ ଯିମୁ ବୋଲୁଛନ୍। ଦେଖ ବର୍ତ୍ତମାନ ଆମର ଓଡ଼ିଶାରେ ଯେନ୍ ଶାସନ ଚାଲିଛେ, ପିଲାମାନେ ଦେଖ ପ୍ୟାଣ୍ଟ ସାର୍ଟରୁ ଲୁଙ୍ଗି ନିକି ଆସିଲେନ, ଇତିର ଉପରେ ତମେ କାଣା କାଣା କହିବ? ମୁଁ କହୁଛି ଆମ ଓଡ଼ିଶାରେ ଦାଦନ କାଁ କରି ଗୋଟେ ନିରଞ୍ଜନ ପୂଜାରୀ ମିନିଷ୍ଟର ହେଇଥିଲେ, ଶିଳ୍ପ ମନ୍ତ୍ରୀ ଆମ ସୋନପୁରର 25 ବର୍ଷ, କିନ୍ତୁ ସୂତା କଲ୍କେ କରି ନା ପାରିଲି, ସୂତା କଲ୍ ବି ନା ହେଇପାରିଲା। ସେ ପିଲାମାନେ ଯାଉଛନ୍ ଦାଦନ ତାମିଲନାଡ଼ୁ ଯାଉଛନ୍। ନାଇଁ ନାଇଁ ଏଇଟା ହେଇଥିଲେ ତ ମୁଁ ତମକୁ କହିଲି ଯେନ୍ ଲୁଙ୍ଗି ପିନ୍ଧିଲେ, ଆମର ଅଞ୍ଚଳ ପିଲାମାନେ ଲୁଙ୍ଗି ଯେନ୍ ପିନ୍ଧିଲେ, ଏଥିର ବାବଦରେ କାଣା କହିବ ପଦେ ବୋଲି? ଦାଦନ ଖଟି ଯାଉଛନ୍ ମାନେ ତାମିଲନାଡ଼ୁ, କିନ୍ତୁ ତାମିଲନାଡ଼ୁ ବାଲା ଆସିଛନ୍ ଆମ ଓଡ଼ିଶାରେ ସୁପର ଚିଫ୍ ମିନିଷ୍ଟର ଜଟ ବିକେ ପାଣ୍ଡିଆନ୍। ବେସ୍ ଆପଣ ଆଜ୍ଞା କାଣା କହିବେ ଏଥିରେ ବାବଦରେ ଟିକେ? ଆଜ୍ଞା ଏଇଟା କମାନୀ ପୋଦାର କିଛି କରି ନା ପାରବାର, ଆମକୁ ତାମିଲନାଡ଼ୁ ନେଇଗଲା, ତାମିଲନାଡ଼ୁରେ କାମ କଲୁ ଆର ପଳେଇ ଆସିକିରି ଏଇଟା ତ ଲୁଙ୍ଗି ପିନ୍ଧିକିରି ଖେଚଲେ। ମାନେ ତାମିଲନାଡ଼ୁ ଯେନ୍ ଦାଦନ ଖଟି ଯାଉଛ? ଆଜ୍ଞା ଶୁଣ, ମଦ ପାଣି ପରେ ବେଶି ପିଇସନ? ଆଜ୍ଞା ନା, ମଦ ପାଣି କମ୍ ରେଟ୍ ଆମର ଓଡ଼ିଶାରେ, ସିନା ଜ୍ୟାଦା ରେଟ୍ ପାଣ୍ଡିଆନ୍ ବାବୁ କରିଛନ୍। ଆର ଇ ଯେନ୍ ଆଜିର ଇଲେକ୍ସନ୍ କାଲ୍କେ ଇଲେକ୍ସନ୍ କାହାକେ ତମେ ଭୋଟ୍ ଦେବ? ପଦ୍ମପୁର ବୋଲୁଛନ୍, ହେ ପଦ୍ମପୁରରେ ଭୋଟ୍ ଦେବେ? ତମର ମତଦାନଟା କହ, ମତ ମୁଇଁ ଆଜ୍ଞା ପଦ୍ମପୁରରେ ଦେମି। ଆଜ୍ଞା ଧନ୍ୟବାଦ।